ଅଚ୍ୟୁତାନନ୍ଦ ବଳ ଅଟାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବର୍ତ୍ତମାନ ଜିତିଥିବା ସରପଞ୍ଚ ପ୍ରାର୍ଥିନୀ ଆମର ଧର୍ମପତ୍ନୀ। ତେଣୁ ମୁଁ ପ୍ରଥମେ ଆମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇବି, ନମସ୍କାର ଜଣାଇବି। ସେମାନେ ମୋର ଧର୍ମପତ୍ନୀଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତଥା ଆମର ସମୀର ସଭ୍ୟା ପ୍ରାର୍ଥିନୀ ସତ୍ୟବ୍ରତ ଦାସଙ୍କୁ ମଧ୍ୟ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ସମସ୍ତ ଗ୍ରାମବାସୀ ପଞ୍ଚାୟତବାସୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।